हेलो पिला माने स्टडी रूम यूट्यूब चानेल पुनी को स्वागत करी सो पिले आमर ची शीरीज। शीरीज एसे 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 जो चली दशम श्रेणी बोर्ड परीक्षा परीक्षापी आई एम पॉसिबल सीरीज। ये सीरीज नंबर ये एस एस सी रोटा कि सोशियाल सैन्स रही पूर्वे बहुत गुड़ाए क्वेश्चन डिसकस कर सारे अलरेडी चारिटा सेट एस एससी डीसक सारे तो ये भिडियो मेंमित आउ पचास क्वेश्चन को लेकिन ये पचास क्वेश्चन को डिस्कस कर आज क्वेश्चन जो প্ৰাক্টা বেটৰ হৈ পাৰিব ঠিক আছে চ' আৰম্ভ কৰিব ভিডিঅ'টো তাৰপিছত গোটেই ৰিকুৱেষ্ট ৰবিব ভিডিঅ'কু লাষ্ট যায় নিহাতি এবে দেখ কাই যদি স্কিপ কৰোঁ ত'লে হুইতো গোটেই কোৱচ্চি ৰ যদি সেই কোৱশ্চিন এগাম্ৰ আছিল ত'লে অসুবিধা হৈ পাৰিব ঠিক আছে তাচত ভিডিঅ'কু লাইক আৰুয়াৰ কৰিব ভুলিব নে আৰুবসক্ৰাইব ত নিতি এবাৰ কৰি নব ঠিক আছে ত' প্ৰথমে আমি কবিভাগক আলোচনা কৰিবা ভূগোল আৰু অৰ্থনীতিৰ ত' তাৰ এক নম্বৰ ৰূমি জল আৰু বায়ু নিম্ন কেও সম্বল শ্ৰেণীভুক্ত নুহেঁ বুলি কয়লা ଭୂମି ଜଳ ବାୟୁଟା କୋଉ ସମ୍ବଳ ଶ୍ରେଣୀମୁକ୍ତ ନୁହେଁ ଏ ଯୋଉ ଚାରିଟା ଅପସନ୍ ଦେଇଛି ତ ଦେଖ ପ୍ରାକୃତିକ ସମ୍ବଳ ତ ଅଭିଅସ୍ଲି ହବ ଭୂମି ଜଳବାୟୁ ପ୍ରକୃତିରେ ଆସୁଛି ଅଜୈବ ସମ୍ବଳ ବି ହବ ସ୍ଥାନୀୟ ସମ୍ବଳ ହେଇପାରିବନି ସ୍ଥାନୀୟ ସମ୍ବଳ କାହାକୁ କୁହାଯାଏ ଯୋଉଟା କି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ ତାକୁ ସ୍ଥାନୀୟ ସମ୍ବଳ କୁହାଯାଏ ଯେମିତି ରହିଲା କୋଇଲା ପେଟ୍ରୋଲିୟମ ଏଗୁଡ଼ାକ ସ୍ଥାନୀୟ ସମ୍ବଳ କିନ୍ତୁ ଏଇଟା ଗୋଟେ ସର୍ବତ୍ର ସୁଲଭ ସମ୍ବଳ ହେଇପାରିବ ତ ଅପସନ୍ ସି ହବ ପିଲାମାନେ ଉତ୍ତର ଯେହେତୁ ନୁହେଁ ବୋଲି କହିଛି ଠିକ ଅଛି ସ୍ଥାନୀୟ ସମ୍ବଳ ଦୁଇ ନମ୍ବର ଯିବା ভৰণ অনুসাৰে অস্পত্ত কি তো ভৰণ অনুসাৰে অসম্পত্ত যদি কয় আমি এতিয়া কৈলা কুবা ঠিক তুমি ক'ব লুহা বি হৈ পাৰে বট লুহা কুকু কিলে পুনি থাকে ৰিচাইক্লিং কৰা যায় কিন্তু কৈলাক আক কৰি হ'ব নি অপশন ডি হ'ব উত্তৰ কইলা ঠিক আছে ন চল নেক্সট কোচ্চন কু যম্বৰ মৃত্তিকস্তৰৰ ঘনত্বু কেক প্ৰভাৱিত কৰি থাকে বুলি কয় মৃতিকাৰৰ ঘনত্বাক কাৰ প্ৰভাৱিত কৰে ত' ভূ উচাবচ আৰু সময় ଠିକ୍ ଅଛି ମୃତ୍ତିକାର ଯେଉଁ ଫର୍ମେସନ୍ଟା ଭୂ ଉଚ୍ଚାବଚଟା ଆଉ ତା ସହିତ କେତେ ଟାଇମ୍ ନେଉଛି ସେଇଟା ଡିପେଣ୍ଡ କରୁଛି ଯେ ମୃତ୍ତିକା ସ୍ତରଟା କେତେ ମୋଟାଳିଆ ହେବ ଠିକ୍ ଅଛି ନା ଚାରି ନମ୍ବର ନିମ୍ନକ୍ତ ମଧ୍ୟରୁ କେଉଁ ଅରଣ୍ୟ ସର୍ବାଧିକ ଅଞ୍ଚଳ ଅଧିକାର କରିଛି ସବୁଠୁ ଅଧିକ ଅଞ୍ଚଳ ଅଧିକାର କରିଥିବା ଅରଣ୍ୟ ହେଉଛି ପିଲାମାନେ ସଂରକ୍ଷିତ ଅରଣ୍ୟ ମନେ ରଖିବ ସଂରକ୍ଷିତ ଅରଣ୍ୟ ସବୁଠୁ ଅଧିକା ଅଞ୍ଚଳ ଅଧିକାର କରିଛି ପାଞ୍ଚ ନମ୍ବରକୁ ଯିବା ସମଗ୍ର ପୃଥିବୀରେ ମୋଟ କେତେ ପ୍ରଜାତିର ପଶୁ ଅଛନ୍ତି ମୋଟ କେତେ ପ୍ରଜାତିର ପଶୁ ସମଗ୍ର ପୃଥିବୀରେ କହିଲା ଏଇଟା ଆଗରୁ ମଧ୍ୟ ତମେ ପଢିଛ ପନ୍ଦର ଲକ୍ଷ ଉତ୍ତର ହେଇଯିବ ଅପସନ୍ ବି ଛଅ ନମ୍ବର କହିଲା ନର୍ମଦା ବଞ୍ଚାଓ ଆନ୍ଦୋଳନ କାହା ସହ ସମ୍ପୃକ୍ତ ନର୍ମଦା ବଞ୍ଚାଓ ଆନ୍ଦୋଳନ ଏଇଟା କୋଉ ଡ୍ୟାମ୍ ସହିତ ସମ୍ପୃକ୍ତ ବୋଲି କହିଲା ପିଲାମାନେ କଣ ହବ କହିଲ ଏଇଟା ହବ ସଦା ସରୋବର ଡ୍ୟାମ୍ ସହିତ ସମ୍ପୃକ୍ତ ହେଇଛି ନର୍ମଦା ବଞ୍ଚାଓ ଆନ୍ଦୋଳନ ନେକ୍ସଟ ସାତ ନମ୍ବରକୁ ଯିବା ଆମ ଦୈନନ୍ଦିନ ଆବଶ୍ୟକତା କରୁଥିବା ପୌଷ୍ଟିକତାରେ ଖଣିଜ ଦ୍ରବ୍ୟର ପରିମାଣ କେତେ ବୋଲି କହିଲା ଯୋଉ ଆମେ ଦୈନନ୍ଦିନରେ ଆବଶ୍ୟକତା କରୁଛନ୍ତି ପୌଷ୍ଟିକ ଖାଦ୍ୟ ସାର ଯାହାବି ହଉ ତ ସେଥିରେ ଖଣିଜ ଦ୍ରବ୍ୟର ପରିମାଣ ରହୁଛି ଜିରୋ ପଏଣ୍ଟ ଥ୍ରୀ ପରସେଣ୍ଟ ଠିକ ଅଛି ଜିରୋ ଦଶମିକ ତିନି ପ୍ରତିଶତ ଚଲ ନେକ୍ସଟ ଆଗକୁ ବଢିବା ଆଠ ନମ୍ବର କୋଶ୍ଚିନ୍ ଆସ ଖଣିଜ ଉତ୍ତୋଳନ ସହଜ ସାଧ୍ୟ ହେବା କାହା ଉପରେ ନିର୍ଭର କରେ ଖଣିଜ ଉତ୍ତୋଳନଟା କେମିତି ସହଜ ହେଇପାରିବ ସେଟା କାହା ଉପରେ ଡିପେଣ୍ଡ କରୁଛି ତାର ସଂରଚନା ଉପରେ ଡିପେଣ୍ଡ କରୁଛି ଯେ କେତେ ଏରିଆରେ ବ୍ୟାପିଛି କେତେ ବହଳରେ ବ୍ୟାପିଛି ସେଟା ତା ଉପରେ ଡିପେଣ୍ଡ କରୁଛି ଅପସନ୍ ବି ହବ ଉତ୍ତର ନଅ ନମ୍ବର ନିମ୍ନତ୍ୱ ମଧ୍ୟରୁ କେଉଁଠି କେଉଁ ଯୋଡ଼ିଟି ସମ୍ବନ୍ଧିତ ନୁହେଁ ବୋଲି କହିଲା ଠିକ୍ ଅଛି ତିନିଟା ଯୋଡ଼ି ପରସ୍ପର ଭିତରେ ସମ୍ବନ୍ଧିତ ଅଛନ୍ତି କୋର୍ବାଟା ଏଇଟା ଛତିଶଗଡ଼ରେ ରହିଛି ନାଭେଲିଟା ତାମିଲନାଡ଼ୁରେ ଅଛି ରାଣୀଗଞ୍ଜ ଝାଡ଼ଖଣ୍ଡରେ ନାଇଁ ବିଲେ ଠିକ ଅଛି ଅପସନ୍ ସି ହେବ ଉତ୍ତର ରାଣୀଗଞ୍ଜ ଝାଡ଼ଖଣ୍ଡ ଏଇଟା ସମ୍ବନ୍ଧିତ ନୁହେଁ ରାଜଘାଟ ତ ଦିଲ୍ଲୀ ଏଇଟା ହେଉଛି ଦଶ ନମ୍ବର ଯିବା ଅସମ୍ପୃକ୍ତ ଯୋଡ଼ି ସେଇ ସେମ ଜିନିଷ ପଚାରିଲା ତ ଉତ୍ତର ହେବ କ'ଣ ଏଠାରେ ଏଟାରେ ହେବ ଜାପାନଟା ଗୋଟେ ବିକଶିତ ଦେଶ নিহতি এভাবে ভারত হোক বিকাশ উন্মুখী দেশ ঠিক কথা ফ্রান্সরা বিকাশ উন্মুখী বিলকুলি নাই ফ্রান্সরা গোটে বিকশিত দেশ তো অপশন সি ব্রিটেন বিকশিত ঠিক আছে অপশন সি হচ্ছে উত্তর দশ নম্বর এগার নম্বর যা কেউটি বিকাশ লক্ষণ নুহে পচারা বিকাশ উন্মুখী দেশর লক্ষণ কোট নিম্ন জীবন ধারণ নিম্ন ছায় অধিকাংশ লোক গরিব হয়ে থাকবে কিন্তু নুহ অপশন ডিটা হব উত্তর এটি কিনা নুহ বলে পচারছি ଜନସଂଖ୍ୟା ବହୁଳ ଜନସଂଖ୍ୟା ବୋଲି କୁହାଯାଏ ଅନିୟନ୍ତିତ ଜନସଂଖ୍ୟା ସେ ହଉଛି ଆମର ବିକାଶମୁଖୀ ଦେଶର ଲକ୍ଷଣ ସେଠି ଉତ୍ତର ହବ କ'ଣ ଅପସନ୍ ଡି ବୁଝିପାରିଲ ନା ଚାଲ ନେକ୍ସଟ କୋଶ୍ଚିନ୍କୁ ଯିବା ନିବେଶ ସୂଚୀ କଣ ବାର ନମ୍ବର କୋଶ୍ଚିନ୍ କହୁଛି ନିବେଶ ସୂଚୀ କଣ ସେ ପିଲାମାନେ ହବ ଅଂଶଧନ ଅନୁବନ୍ଧନ ପତ୍ର ଯୋଉଟା କି ଆମର ଏଗ୍ରିମେଣ୍ଟ ପେପର ବୋଲି କୁହାଯାଏ ଅନ୍ୟ ପରିସମ୍ପତ୍ତି ତିନିଟି ଯାକ ହବ ଉପରୋକ୍ତ ସମସ୍ତର ମିଶ୍ରଣକୁ ଆମେ କୁହାଯାଏ ନିବେଶ ସୂଚୀ ଠିକ ଅଛି ଯେଉଁଟାକି କେତେବେଳେ କେହି ଯଦି ଇନଭେଷ୍ଟ କରେ ତାହେଲେ ସେ ଭିତରେ ଏଇ ତିନିଟି ଜିନିଷ ଥିବା ଦରକାର ତେର ନମ୍ବର କ୍ରୟ ଦ୍ରବ୍ୟ ଉପରେ ନିରାପତ୍ତା ମୋହର କାହିଁକି ଗୁରୁତ୍ୱପୂର୍ଣ୍ଣ କିଣା କିଣା ଯେଉଁ କିଣିଥିବା ସମାନ ଉପରେ ନିରାପତ୍ତା ମୋହରଟା କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ କ'ଣ ପାଇଁ ହେଇଥିବ ବିଲେ କାହିଁକି ତୁମେ ଦେଖିକି ଆଣ ନା ଦ୍ରବ୍ୟର ଗୁଣ ଆଉ ମାନ ଜାଣିବା ପାଇଁ ନିହାତି ଭାବେ ସେଇଟା ସିଲ୍ଟା ଲାଗିଥିବା ଦରକାର ଚଉଦ ନମ୍ବର ଉଣେଇଶହ ଅଠାନବେ ମସିହାରେ କେତେଜଣ ଓଡ଼ିଶାରେ ଅଂଶୁଘାତରେ ମୃତ୍ୟୁବରଣ କରିଥିଲେ ଉଣେଇଶହ ଅଠାନବେରେ ଯେଉଁ ଅଂଶୁଘାତ ହୋଇଥିଲା সেই কেতিয়েজাৰে মৰিলে নজাৰ বয়ালি জৰণ কৰিলে ঠিক আছে অংশুঘাত প্ৰায় খৰাদিন হু এতিয়া কিছু লোক মৰি পৰ নম্বৰ যোৱা দিহাৰ অঠৰ মচাৰে হৈ থকাশাৰ বড় বা কেও নামৰ নামিত কৰা দজাৰ অঠৰৰে ৰীচেণ্ট হৈছিল পিলা মানে মনে থাকিব তোমালোকৰ ক'ৰ বা থাকে তিতলি হৈ নাছিল অপশন বি হ'ব উত্তৰ তিতলি দৰ মছহাৰে হৈছাৰ বড় বত্যা তিতলি নামৰে নামিত কৰা ষোল্ল নম্বৰ ଦୁଇ ହଜାର ତିନି ମସିହାରେ କେଉଁ ଦେଶରେ ତାପ ପ୍ରବାହ ଯୋଗୁଁ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଥିଲା ଦୁଇ ହଜାର ତିନିରେ କେଉଁ ଦେଶରେ ହଜାର ହଜାର ଲୋକ ମରିଯାଇଥିଲେ ତାପ ପ୍ରବାହ ଯୋଗୁଁ ସେ ହେଉଛି ଫ୍ରାନ୍ସ ଅପସନ୍ ଏ ହେବ ଉତ୍ତର ସତ ନମ୍ବର ଯିବା ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ ଏକ ମିଟର ଥିଲେ ତାକୁ କେଉଁ ରେଳ କେଉଁ ଗେଜରେ ରେଳପଥ କୁହାଯାଏ ଗୋଟେ ହେଲା ବ୍ରଡ଼୍ ଗେଜ୍ ଆଉ ଗୋଟେ ହେଲା ନାରୋ ଗେଜ୍ ମିଟର ଗେଜ୍ ବି ଅଛି ତ ଏ ଭିତରୁ କେଉଁଟା ବୋଲି କୁହାଯାଏ ଉତ୍ତର ହେବ କ'ଣ ପିଲାମାନେ ନା ମିଟର ଗେଜ୍ ହେଇଯିବ ଗୋଟେ ମିଟର ବ୍ୟବଧାନ ଥିଲେ ତାକୁ ମିଟର ଗେଜ୍ ବୋଲି କୁହାଯାଏ ଅଠର ନମ୍ବର ଯିବା ଅନ୍ତର୍ଦ୍ଦେଶୀୟ ଜଳପଥ ଭାରତ ଆଉ ବାଂଲାଦେଶ ମଧ୍ୟରେ କେତେ ମସିହାଠାରୁ କାର୍ଯ୍ୟକାରୀ ହେଉଛି ଅନ୍ତର୍ଦ୍ଦେଶୀୟ ଜଳପଥଟା କେଉଁ କେଉଁ ମସିହାରୁ କାର୍ଯ୍ୟକାରୀ ହେଉଛି ପିଲାମାନେ ଉଣେଇଶହ ବାସ୍ତରିରୁ କାର୍ଯ୍ୟକାରୀ ହେଉଛି ଭାରତ ଆଉ ବାଂଲାଦେଶ ମଧ୍ୟରେ ମନେ ରଖିବ ଠିକ ଅଛି ନା ନେକ୍ସଟ କୋଶ୍ଚିନ୍କୁ ଯିବା ଆମେ ଉଣେଇଶ ନମ୍ବର ଅଠରଶହ ଚଉଷଠି ମସିହାରେ ପଶ୍ଚିମବଙ୍ଗର କେଉଁଠାରେ ଆଧୁନିକ ଲହ ଶିଳ୍ପର ଭିତ୍ତିପ୍ରସ୍ତର ରଖାଗଲା ଅଠରଶହ ଚଉଷଠି ପଶ୍ଚିମବଙ୍ଗର କେଉଁ ଜାଗାରେ ବୋଲି କହିଲା ଠିକ୍ ଅଛି ତ ଅଠରଶହ ଚଉଷଠିରେ ପଶ୍ଚିମବଙ୍ଗର କୁଲଟି ଠାରେ অপশন বি হব উত্তর কুলটি ঠে কধুনিক ল শিল্পের গোটে ভিত্তিপ্রস্তর রক্ষা কোটি নম্বর দুগ্ধ উৎপাদু কেউ বিপ্লব নাম নামিত করা এটা সমস্ত জাঁথব শ্বেত বিপ্লব হব না অপশন সি হব শেত বিপ্লব একুশ নম্বর কন কে ওশে কুয়া যোডু চাষ বলে কুয়া যত হব অপশন সি পোড়ু চাষ যায় ঠিক আছে বাইশ নম্বর উনিশশো ষাটিও উনিশশো সতু কেও অৰ্থনীতি দক্ষতা কাৰক গুড়িকৰ সংজ্ঞা প্ৰদান কৰিলে উনৈছশ ষাঠি আৰু উনৈশ সতুৰি দশকৰে কি সংজ্ঞাটা প্ৰদান কৰিলে তাৰ উত্তৰ বা পেলাই মানে প্ৰফেচৰ ডাভিড মাকলে লাণ্ড ঠিক আছে প্ৰফেচৰ ডাভিড মাকলে লাণ্ড অপশন বি মলেণ্ড দিছিল নাই নাই তাৰপৰা আমি যোৱা নেক্সট দেখ তোমাৰ তেইছ ৰু পঁচিছ নম্বৰ যি আচিব সেই হ'ল মানচিত্ৰ যোন দুই আৰু তিনি চিহ্নিত হৈছ আমি প্ৰথমে দেখিদেবা কে

এটি পঞ্জাব আছে না কি এই যে সাইডটা দেখো এই জায়গাটা পঞ্জাব আছে তো পঞ্জাব হয়ে যাব এটি দেখ কোশ্চিন কোন আছে তারপরে এটি গোটে চিহ্নিত হয়েছে দেখ এই জায়গাটা এই জায়গায় কোণ কর্ণাটকটা তো কোন এখন জানলো তো বিট ওয়ান দিয়েছি আই চিহ্নটা স্থানটি কেউ প্রকার মৃত্তি সূচাওছে তো মুদেি আগুর পটু বলি বলে না আমার যে রহলা ওয়েস্টবেঙ্গাল প্রায়ত কোস্টাল এরিয়াটা কোস্টাল এর এরিয়ার পটু মৃত্তিকা দেখা যায় তবে নেক্সট আসিলা দুই চিহ্নিত স্থানের

ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା ତ ଅଳକା ଆଶ୍ରମଟା ପିଲାମାନେ କେଉଁଠି ହେଇଥିଲା ଜଗତସିଂହପୁରରେ ହୋଇଥିଲା ଅପସନ୍ ଏଇ ହେବ ଉତ୍ତର ଡାଇରେକ୍ଟ କୋଶ୍ଚିନ୍ ସତେଇଶ ନମ୍ବର କେବେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ ଅଗଷ୍ଟ ଦାନ କେବେ ଘୋଷଣା କରାଯାଇଥିଲା ପିଲାମାନଙ୍କ ଉଣେଇଶହ ଚାଳିଶ ମସିହାରେ ଅଗଷ୍ଟ ଦାନ ଘୋଷଣା କରାଯାଇଥିଲା ଅପସନ୍ ଡି ଅଠେଇଶ ନମ୍ବର ସ୍ୱାଧୀନତା ପରେ କିଏ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ୍ ହେବେ ହେଲେ ସ୍ୱାଧୀନତା ପରେ ମାଉଣ୍ଟ ବାଟନ୍ ହେଇଥିଲେ ଲର୍ଡ଼ ମାଉଣ୍ଟ ବାଟନ୍ ସ୍ୱାଧୀନତା ପରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ୍ ହୋଇଥିଲେ ଅଣତିରିଶ ନମ୍ବର ଆସିବା ସମ୍ବଲପୁର ହଇତେଷିଣୀ ପତ୍ରିକାଟି କେଉଁ ସ୍ଥାନରୁ ପ୍ରକାଶିତ ହୋଇଥିଲା ସମ୍ବଲପୁର ହଇତେସିଣୀ ଇଏ ହେଉଛି ତୁମର ବାମଣ୍ଡାରୁ ଅପସନ୍ ସି ହେବ ଉତ୍ତର ବାମୁଣ୍ଡାରୁ ପ୍ରକାଶିତ ହେଉଥିଲା ଠିକ୍ ଅଛି ନେକ୍ସଟ ଯିବା ଓଡ଼ିଆ ଭାଷା ଉପରେ ଜନ୍ ବିମ୍ସ କ'ଣ ମତ ରଖିଥିଲେ ଓଡ଼ିଆ ଭାଷାକୁ ନେଇକି ଜନ୍ ଜନ୍ ବିମ୍ସଙ୍କ ମତକ ଥିଲା ନା ଓଡ଼ିଆ ହେଉଛି ଗୋଟେ ସ୍ୱତନ୍ତ୍ର ଭାଷା ବୋଲି ସେ କହୁଥିଲେ ଅପସନ୍ ସି ଏକତିରିଶ କେଉଁ ଦୁଇଟି ଅଞ୍ଚଳ ଛୋଟନାଗପୁରରୁ ଆସି ଓଡ଼ିଶା ବିଭା ଡିଭିଜନ ସହିତ ମିଶିଥିଲା ଛୋଟନାଗପୁରରୁ ଆସିକି ଓଡ଼ିଶା ଡିଭିଜନ ସହିତ କିଏ ମିଶିଥିଲା ତ ଉତ୍ତର ହେବ ପିଲାମାନେ ଗାଙ୍ଗପୁର ଆଉ ବଣେଇ ଅପସନ୍ ଡି ହେବ ଉତ୍ତର ଗାଙ୍ଗପୁର ଆଉ ବଣେଇ ବତିଶ ନମ୍ବରକୁ ଆସ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସଂଗ୍ରାମ ସମୟରେ ସେଠାକାର ଶାସନ ମୁଖ୍ୟ କିଏ ଥିଲେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଯଦି କହିବା ତାହେଲେ ଜେନେରାଲ୍ ସ୍କଟସ୍ ଥିଲେ ଅପସନ୍ ଏ ହେଉଛି ଉତ୍ତର ଜେନେରାଲ୍ ସ୍କଟସ୍ ନେକ୍ସଟ ଥାର୍ଟି ଥ୍ରୀ ଆସ କେଉଁ ଚୁକ୍ତି ମୁତାବକ ସରକାର ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ ଦଳିତମାନଙ୍କ ପାଇଁ ଯେଉଁ ପୃଥ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଯାଇଥିଲା ସେଇଟା କେଉଁ ଚୁକ୍ତିରେ ପ୍ରତ୍ୟାହୃତ ହୋଇଥିଲା ସେ ହେଉଛି ପୁନା ଚୁକ୍ତି ଅପସନ୍ ସି ଚଉତିରିଶ କେଉଁ ରାଜ୍ୟର ଲୋକମାନେ ଜଙ୍ଗଲ ଆଇନ ଭଙ୍ଗ କରିଥିଲେ କେଉଁ ରାଜ୍ୟର ଜଙ୍ଗଲ ଆଇନ ଭଙ୍ଗ କରାହୋଇଥିଲା ପିଲାମାନେ ଉତ୍ତର ହେବ ମହାରାଷ୍ଟ୍ରରେ ଜଙ୍ଗଲ ଆଇନ ଭଙ୍ଗ କରାହୋଇଥିଲା ଅପସନ୍ ବି ପଇଁତିରିଶ ନମ୍ବର ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦ ଆଇନ ପ୍ରଣୟନ ମାଧ୍ୟମରେ ନୂତନ ରାଜ୍ୟ ପ୍ରତିଷ୍ଠା କରିପାରିବେ କେଉଁ ଧାରା ଅନୁସାରେ ଉତ୍ତର ହେବ ଧାରା ନମ୍ବର ଦୁଇ ଅନୁସାରେ আইন প্রয়ন মাধ্যমে নূতন রাজ্য প্রতিষ্ঠা করে পে সংসদ চাইলে ঠিক আছে তাপরে ছত্রিশ নম্বর যাওয়া উত্তরাখণ্ড রাজ্য কেবে গঠিত হা উত্তরাখণ্ড কেবে গঠিত হয়েছিল বলে দি হাজার নভেম্বর নাসের নভেম্বর নারিখ দুই হাজার মশার গঠিত হয়েছিল উত্তরাখণ্ড নেক্সট সতত্রিশ নম্বর দেখ নির্বাচন প্রচার অভিযান মতদানপি নির্ধারিত দিনের ডেস্ক বোর্ড বন্ধ করাতে দিন পূর্ব দুই দিন পূর্ব অর্থাৎ অড়চাড়ি ঘন্টা হয়ে যাব অপশন এ হয়ে যাব সতত্রিশ রশ বা রাজকীয় বিবাহ। ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେହ ପ୍ରଦାନ କରିବା ପ୍ରଥାକୁ କ'ଣ କୁହାଯାଉଥିଲା ତ ଏଠି ତ ବେଠି ହେବନି ବେଠି ହେବନି ଏଇଟା ଉତ୍ତର ହେବ ମାଗଣ ହେବ ଠିକ୍ ଅଛି ଯେଉଁ ରାଜକୀୟ ବିବାହ ବେଳେ ବା ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ କିଛି ଉପହାର ଦେଉଥିଲେ ସେଟାକୁ ମାଗଣ ବୋଲି କୁହାଯାଏ ବେଠିଟା କ'ଣ ନା ରାଜାଙ୍କ ପାଇଁ ଯଦି ଖଟିଲେ ବିନା ପାରିଶ୍ରମିକରେ ସେଇଟାକୁ ବେଠି ବୋଲି କହିବା ଅଣଚାଳିଶ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ କିଏ ଥିଲେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ତାର ସମ୍ପାଦକ ଥିଲେ କିଏ ନା ସାରଙ୍ଗଧର ଦାଦ ଥିଲେ ଅପସନ୍ ବି ହେବ ଉତ୍ତର ଚାଳିଶ ଗୋଆରୁ କେତେ ବର୍ଷର ପର୍ତ୍ତୁଗିଜ ଶାସନର ଅବସାନ ହେଲା ଗୋଆରେ କେତେ ବର୍ଷ ହେଲା ପର୍ତ୍ତୁଗିଜ ଶାସନ ଚାଲିଥିଲା ତ ଉତ୍ତର ଭାବ ପିଲାମାନେ ଚାରିଶହ ପଚାଶ ବର୍ଷର ପର୍ତ୍ତୁଗିଜ ଶାସନର ଅବସାନ ଘଟିଥିଲା ନେକ୍ସଟ ଯିବା ଏକଚାଳିଶ ନମ୍ବର ଆସ କେବେ ଟ୍ରମ୍ବେଠାରେ ଭାରତର ପ୍ରଥମ ଆଣବିକ ରିଆକ୍ଟର ପ୍ରତିଷ୍ଠା କରାଗଲା ପ୍ରଥମ ଆଣବିକ ରିଆକ୍ଟର ଟ୍ରମ୍ବେଠାରେ କେବେ ହେଇଥିଲା ଉଣେଇଶହ ଛପନ ମସିହାରେ ହେଇଥିଲା ଅପସନ୍ ବି ବୟାଳିଶ ନମ୍ବର ଜିନ୍ଦଲ ଷ୍ଟିଲ୍ ଓ ପାୱାର ତରଫଠାରୁ ତରଫରୁ କେଉଁଠାରେ ଲହ ପ୍ରକଳ୍ପ ସ୍ଥାପିତ ହୋଇଛି ଜିନ୍ଦଲ ଷ୍ଟିଲ୍ ଆଉ ପାୱାର ପାୱାର ତରଫରୁ କେଉଁଝର ଅନୁଗୁଳରେ ପ୍ରତିଷ୍ଠା ହୋଇଛି ଅପସନ୍ ଡି ତେୟାଳିଶ ନମ୍ବର କୃଷି ବିଭାଗ ଅଧୀନରେ କେତୋଟି ନିର୍ଦ୍ଦେଶାଳୟ କାର୍ଯ୍ୟ କରୁଛି କୃଷ୍ଟି ବିଭାଗ ଅଧୀନରେ ଚାରିଟା ନିର୍ଦ୍ଦେଶାଳୟ କାର୍ଯ୍ୟ କରୁଛି ଅପସନ୍ ବି ହେବ ଏହାର ଉତ୍ତର ଚଉରାଳିଶ ନମ୍ବର ପିଲା କହିଲା ଅଙ୍ଗନବାଡ଼ି କ'ଣ ସମସ୍ତେ ଜାଣିଥିବ ଏଇଟା ଅଙ୍ଗନବାଡ଼ି ହେଉଛି ଶିଶୁମାନଙ୍କ ଶିକ୍ଷା କେନ୍ଦ୍ର ଯେଉଁଟାକି ରହିଲା ଏକରୁ ପାଞ୍ଚ ବର୍ଷ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଶିକ୍ଷା କେନ୍ଦ୍ରକୁ ଅଙ୍ଗନବାଡ଼ି କୁହାଯାଏ पैँचालिस नम्बर आसला केही इस्पात प्रकल्प नुहेँ इस्पात प्रकल्प कोटा के नुहो कहला त सि हे हिराकुद्द अप्सन डी हौ करेक्ट आन्सर हिराकुद् इस्पात प्रकल्प नुह छयास नम्बर के दशम पञ्चबारिक योजना आरम्भ होला दशम पञ्चवर्षिक योजना आरम्भ दुई हजार दुई मसहार अप्सन सी छलिस केटी मानवीय त्रुटि मानवीय त्रुटि के पारेको पहिला देख अन्य मनसले निहति मानवीय त्रुटि हाम्रो जो दुर्घटना घटुस

ଉଣେଇଶହ ଛପନ ମସିହାରେ ହଙ୍ଗେରୀରେ ହୋଇଥିଲା ଅପସନ୍ ବି ହେଉଛି ଉତ୍ତର ହଙ୍ଗେରୀ ମନେ ରଖିବ ପଚାଶ ନମ୍ବର ଭାରତ ଓ ଭୁଟାନ ମଧ୍ୟରେ ବନ୍ଧୁତ୍ୱର ସନ୍ଧି କେବେ ସାକ୍ଷରିତ ହୋଇଥିଲା ଭାରତ ଆଉ ଭୁଟାନ ମଧ୍ୟରେ ବନ୍ଧୁତ୍ୱର ସନ୍ଧି ହେଇଥିଲା ଆମର ଉଣେଇଶହ ଅଣଚାଶ ମସିହାରେ ସାକ୍ଷରିତ କରାଯାଇଥିଲା କ୍ଲିୟର ନା ପିଲାଏ ତ ଇଏ ଥିଲା ପଚାଶଟା ଏମ ସିକ୍ୟୁ ଆଜିର ଯେଉଁଟାକି ଭୂଗୋଳ ଇତିହାସର ପାଞ୍ଚ ନମ୍ବର ସେଟ୍ର ଆଶା କରୁଛି ପୁରା ସେଟ୍ଟି କ୍ଲିୟର ହେଇଥିବ ଆଉ ନୂଆ କୋଶ୍ଚିନ୍ କିଛି ଶିଖିବାକୁ ମିଳିଥିବ तिमी सिमी है त भिडियो लाइक सेयर आउ सब्सक्राइब गर्नु भुल्यो सहित अल अन्न अन गरिदियो र धन्यवाद